ଚାଲନ୍ତୁ ଆଜି ବନେଇବା ଏଗ ରୋଲ୍। ତୁ ଓଡ଼ିଆଣୀ ଝିଅ ମୁଁ ଓଡ଼ିଆ ପୁଅ, ମୁଁ ରାମ ହେଲେ ତୁ ହବୁ ସୀତା। ଦେ କଥା ଦେ କଥା ଦେ କଥା ମଲା ଚାହେ ଆମେ ଛାଡ଼ିବାନି ଆମ ଭଲ ପାଇବାରେ ଓଡ଼ିଆ ଅସ୍ମିତା। ମଲା ଯାଏ ଆମେ ଛାଡ଼ିବାନି ଆମ ଭଲ ପାଇବାରେ ଓଡ଼ିଆ ଅସ୍ମିତା। ନା ତମ ପାଇଁ ଆଜି ମୁଁ କିଛି ବନେଇଛି। ଆଣୁଛି ରୁହ ଟିକେ ରୁହ। ନିଅ ଆଜି ଟିକେ ରୋଲ୍ ଖାଇବା ପାଇଁ ମନ ହେଇଥିଲା ତ ସେଥିପାଇଁ ରୋଲ୍ ବନେଇ ଦେଇଛି ଆଉ। ଖାଇକି କହିଲ